ଆସିବେ ଖୋଜ କରିବ ଆଉ ନଗଲେ କଣ ଡାର୍ଲିଂ ଏପର୍ଯ୍ୟନ୍ତ ଯାଏ କଥାଟା ତମ ରକ୍ତ ନା ସେ ରକ୍ତରୁ ବୋହି ଆସୁଥିବା ଧାର ତମ ପୁଅ ନା ତମ ନାତି କଣ ପାଇଁ କିଷାନ ସହିତ ବେଶୀ ଭଲ ପାଇବାର ନାଟକ କରିଛ କହି ଦେଇଯାଅ ମର୍ଡର କରିଦେଇଛୁ ଯୋଉ ଘଟଣାକୁ ନେଇ ଏ ବିଷ୍ଣୁ ଭାଗବତ ଜୀବନରେ 18 ଖଣ୍ଡ ମହାଭାରତ 7 ଖଣ୍ଡ ରାମାୟଣ 18 ପୁରାଣ ଲେଖା ସରିଛି କଥାଟାକୁ ଏ ବିଷ୍ଣୁ ଭାଗବତ ଏତେ ସହଜରେ କେମିତି କହିଦବ କୃଷ୍ଣ ସୁଦାର କେବେ କହିବିନି ସତ କଥାଟା କହିଦେଲେ ତମଳ ରକ୍ତ ତମଳ ନାଡ ତମଳ ତମଳ।